ଫେବୃଆରୀ 28ରେ ଶ୍ରୀହରିକୋଟାରେ ମହାକାଶ କେନ୍ଦ୍ରରୁ ସତୀଶ ଧାୱନ ସାଟେଲାଇଟ୍ ମହାକାଶକୁ ପ୍ରେରଣ କରାଯିବ। ପିଏସ୍ଏଲ୍ଭି C-51 ରକେଟ୍ ଦ୍ୱାରା ମହାକାଶକୁ ପଠାଯାଇଥିବା ଏହି ନିଆରା ଉପଗ୍ରହରେ ଶ୍ରୀମଦ୍ ଭଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ 25,000 ଲୋକଙ୍କ ନାଁ ରହିବ। ନାଁ ମଧ୍ୟରେ ହଜାରେ ଲୋକ ବିଦେଶର ବୋଲି ଏହି ମହାକାଶ କାର୍ଯ୍ୟକ୍ରମରେ ଆୟୋଜକ ସ୍ପେସ୍ କିଡ୍ଜ ଇଣ୍ଡିଆ ଦ୍ୱାରା କୁହାଯାଇଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ନେଇ ଟିମ୍ର ସମସ୍ତ ସଦସ୍ୟ ବେଶ୍ ଉତ୍ସାହିତ ଥିବାବେଳେ ସ୍ପେସ୍ କିଡ୍ଜ ଇଣ୍ଡିଆର ସଂସ୍ଥାପକ तथा सीईओ डॉक्टर श्रीमाथे किसान सूचना देते उपग्रह तीनो पेलोड रही से प्रकाश कर।